ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଗାମୀ 3 ଘଣ୍ଟାରେ କଟକ ଓ ଖୋର୍ଦ୍ଧା ସମେତ ନଅ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶନିବାର ଦିନ ଓଡ଼ିଶାର ନଅଟି ଜିଲ୍ଲା ପାଇଁ ଜରୁରୀକାଳୀନ ସତର୍କ ସୂଚନା ବା ନାଓକାଷ୍ଟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ବରିଷ୍ଠ ନେତା ତଥା ଓଡ଼ିଶା ସହପ୍ରଭାରୀ ନୀତିନ ନବୀନ। ସେ ଆଜି ରାତି 10ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହି ଗସ୍ତ କାଳରେ ସେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୋମବାର ସୁଦ୍ଧା ପେଟ୍ରୋଲ ସ୍ଥିତିରେ ସୁଧାର ଆସିବ ବୋଲି ଆଇଓସିଏଲ୍ର ଆଶ୍ୱାସନା। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଅଭାବକୁ ନେଇ ଦେଖାଦେଇଥିବା ଚିନ୍ତାଜନକ ପରିସ୍ଥିତି ମଧ୍ୟରେ ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍ର ଅଧିକାରୀ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନିଟ୍ ପେପର ଲିକ୍ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଟାନୀ ଅଧ୍ୟାପିକା ମନୀଷା ଗିରଫ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଶନିବାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଟ୍ ୟୁଜି 2026 ପରୀକ୍ଷାର ବଟାନୀ ପତ୍ର ଲିକ୍ ଘଟଣାରେ ଅନ୍ୟ ଜଣେ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାତି ନ ପାଉଣୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ କର୍ମଚାରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ରାଜ୍ୟରେ ଦେଖାଦେଇଥିବା ତୈଳ ସଙ୍କଟ ପ୍ରତିକୂଳ ପ୍ରଭାବ ସାରା ରାଜ୍ୟରେ ଜାରି ରହିଛି। ତେଲ ମିଳିବନି ବୋଲି ଗୁଜବ ପ୍ରଚାର ହେବା ପରେ ଗ୍ରାହକ ଛାନିଆ ହୋଇ ପଡ଼ିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିଛି। ସେପଟେ ମମତା କହିଛନ୍ତି, ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ସ୍ୱାଧୀନ। ବେଙ୍ଗଲରେ ପରାଜୟ ପରେ ପ୍ରଥମ ଥର ପାଇଁ ଟିଏମସି ନେତାଙ୍କ ବୈଠକରେ ଏମିତି କିଛି କହିଲେ ମମତା। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପୁନରୁଦ୍ଧାର ଏବଂ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ସଂସ୍କୃତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତି ତଥା କଳାକାରଙ୍କ ସହ ଓଡ଼ିଆ ସିନେମାର ଉନ୍ନତି ଏବଂ ସ୍ଥିତି ଓ ଭବିଷ୍ୟତ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।